କଳାହାଣ୍ଡିରେ କପା ଚାଷ 80 ଦଶନ୍ଧିରୁ ଆରମ୍ଭ ହୋଇଥିଲା। କୃଷି ବିଭାଗ ଏବଂ ବିଭାଗୀୟ କପା ଅଧିକାରୀମାନଙ୍କ ଅକ୍ଳାନ୍ତ ପରିଶ୍ରମ ଏବଂ ଚେଷ୍ଟା ଫଳରେ ବର୍ତ୍ତମାନ ଭାରତର କପା ମାନଚିତ୍ରରେ ଓଡ଼ିଶା ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। 2018-19ରେ କଳାହାଣ୍ଡି ଜିଲ୍ଲାରେ 58,000 ହେକ୍ଟର କପା ଚାଷ କରାଯାଇଥିଲା। 2018-19ରେ କଳାହାଣ୍ଡି ଜିଲ୍ଲାରେ 6 ଲକ୍ଷ କୁଇଣ୍ଟାଲ କପା ବିକ୍ରି କରାଯାଇଥିଲା। 2019-20ରେ କଳାହାଣ୍ଡି ଜିଲ୍ଲାରେ ପ୍ରାୟ 60,000 ହେକ୍ଟର କପା ଚାଷ କରାଯାଇଛି। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ବ୍ଲକ ଅନ୍ତର୍ଗତ କଲମ ଗ୍ରାମରେ ବାସ କରନ୍ତି ସଫଳ ଚାଷୀ ଶ୍ରୀ କୃଷ୍ଣଚନ୍ଦ୍ର ପ୍ରଧାନ। ଅତି କମ୍ ସମୟରେ ସେ କପା ଚାଷକୁ ନିଜର ମୁଖ୍ୟ ଚାଷ ଭାବରେ ଗ୍ରହଣ କରି ଏକର ପ୍ରତି ହାରାହାରି 14 କୁଇଣ୍ଟାଲରୁ 16 କୁଇଣ୍ଟାଲ ପର୍ଯ୍ୟନ୍ତ କପା ଅମଳ କରିବାରେ ସକ୍ଷମ ହୋଇପାରିଛନ୍ତି। 2018 ମସିହାରେ ଚାଷୀ କୃଷ୍ଣଚନ୍ଦ୍ର ପ୍ରଧାନ 10 ଏକର ଅର୍ଥାତ୍ 4 ହେକ୍ଟର ଜାଗାରେ କପା ଚାଷ କରିଥିଲେ। ଏଥିରୁ ସେ 142 କୁଇଣ୍ଟାଲ କପା ଅମଳ କରିଥିଲେ। କୁଇଣ୍ଟାଲ ପିଛା 5000 ଟଙ୍କାରେ କପା ବିକ୍ରୟ କରିଥିଲେ ଏବଂ ଖର୍ଚ୍ଚ କରିଥିଲେ 35 ଶତକଡ଼ା। ହିସାବ କଲେ ସେ ଲାଭ ପାଇଥିଲେ 4,61,500 ଟଙ୍କା। ଗତ ବର୍ଷ ଆମରଟା 10 ଏକର ଚାଷ ହେଇଥିଲା ଆଉ ସବୁ ମିଶିକରି 142 କୁଇଣ୍ଟାଲ ହେଇଥିଲା। କୁଇଣ୍ଟାଲ ଆମର 5000 ଟଙ୍କାରେ ବିକ୍ରି ହେଇଥିଲା। ଖର୍ଚ୍ଚ ଆମର ଯାଉଛେ, 35% ଖର୍ଚ୍ଚ ଯାଉଛି ଆଉ ଏକରକେ ଆମର ଗୋଟେ ଏଭରେଜ୍ ଆସୁଛେ 14 କୁଇଣ୍ଟାଲ। ପ୍ରତିବର୍ଷ ଆମର ଏକରକେ 14 କୁଇଣ୍ଟାଲ ଆସୁଛେ ଆଉ 10 ଏକର ଫିଲ୍ଡ ଟୋଟାଲ ଆମର ଯେତିକି ଅଛେ, ଏଭରେଜରେ 14 ଆସୁଛେ। କିନ୍ତୁ ଏନ୍ତା ଗୋଟେ ଅଧେ ଫିଲ୍ଡ ଯେନ୍ଟାକି ପୁରା ଭଲ୍ ହେସି, ସେଟା 16-17 କୁଇଣ୍ଟାଲ ବି ଆସୁଛି। କୃଷ୍ଣଚନ୍ଦ୍ର ପ୍ରଧାନ ଜଣେ ଚାଷୀ ପରିବାରର ବ୍ୟକ୍ତି। ପାଠ ପଢ଼ିବା ପରେ ସେ ଠିକା କାମ କରି ପରିବାରର ଭରଣ ପୋଷଣ କରୁଥିଲେ। ଯେହେତୁ ସେ ଜଣେ ଚାଷୀ ପୁଅ, ଚାଷ କାମରୁ ନିଜକୁ ନିବୃତ୍ତ କରିପାରିନଥିଲେ। 2008 ପରଠୁ ପୁଣି ସେ ଚାଷ କାମରେ ମନୋନିବେଶ କରି ଚାଷକୁ ମୁଖ୍ୟ ସ୍ରୋତର ବାଟ ରୂପେ ଆପଣେଇ ନେଇଥିଲେ। ଧାନ, କପା, ଚିନାବାଦାମ, ମୁଗ ଏପରି ଚାଷ କରି ଆସୁଛନ୍ତି ସଫଳ ଚାଷୀ କୃଷ୍ଣଚନ୍ଦ୍ର ପ୍ରଧାନ। କପା, ଧାନ, ଚିନାବାଦାମ ଆଉ ମୁଗ, ଚାରିଟା ଚାଷ ମୁଁ କର୍ସି। 2008 ମସିହାରୁ କପା ଚାଷଟା ବାଲିଆ ମାଟିରେ ହେବା ନାଇଁ ହେବା ବୋଲି ପ୍ରଥମ ଆମେ ଗୋଟେ ଅଢ଼େଇ ଏକରରୁ ଆରମ୍ଭ କଲୁ। ତାରପରେ ପ୍ରଥମ ବର୍ଷ ଏତେ ସକ୍ସେସ୍ ନାଇଁ ହେଲା, 6 କୁଇଣ୍ଟାଲ ଭିତରେ, 6 କୁଇଣ୍ଟାଲ ରହେଲା। ଦ୍ୱିତୀୟ ବର୍ଷ ବଢ଼ିକରି 7.5-8 କୁଇଣ୍ଟାଲ ପାଖାପାଖି ହେଲା। 3 ନମ୍ବର ବର୍ଷ 2010 ମସିହାରୁ ବଢ଼ି ବଢ଼ି 10 କୁଇଣ୍ଟାଲରେ ଗୋଟେ ପ୍ରକାର ହେଲା। 2014 ମସିହାରେ ଅଣ୍ଟା ଭାଙ୍ଗି ଦେଇଥିଲା ମହାବାତ୍ୟା ହୁଡ଼ହୁଡ଼। ପ୍ରାୟ ସବୁ କପା ଗଛ ମାଟିରେ ନଇ ଯାଇଥିଲା। ମନ ଉଣା ନ କରି କପା ବିଶେଷଜ୍ଞ ଭବାନୀପାଟଣାଙ୍କ ସହ ପରାମର୍ଶ କରି ସେ ଦୁଇଟି ଡୋଜ୍ ପ୍ରୟୋଗ କରିଥିଲେ। ପ୍ରଥମେ ଏନ୍ପିକେ 5 ଗ୍ରାମ, ଜିଙ୍କ ସଲଫେଟ୍ 5 ଗ୍ରାମ, ବୋରନ୍ 1 ଗ୍ରାମ। ପରେ ଦ୍ୱିତୀୟ ଡୋଜ୍ରେ ୟୁରିଆ 10 ଗ୍ରାମ, ମ୍ୟାଗ୍ନେସିୟମ୍ ସଲଫେଟ୍ 10 ଗ୍ରାମ ଏବଂ ବୋରନ୍ 1 ଗ୍ରାମ। ଏମିତି ଦୁଇ ଡୋଜ୍ ପ୍ରୟୋଗ କରିବା ଦ୍ୱାରା 21 ଦିନ ମଧ୍ୟରେ କପା ଗଛ ପୁନର୍ଜୀବନ ପାଇଥିଲା। 14 ମସିହା ବେଲକେ ଆମର ଗୋଟେ ହୁଦ୍ ହୁଦ୍ ଯେନ୍ ବାତ୍ୟା ହେଲା, ସେତ୍କି ବେଲକେ ଗୋଟେ ଆମର ଅଢ଼େଇ ଏକର ଗୋଟେ ଫିଲ୍ଡଟା 60ରୁ 100 ବଲ୍ ଧରିଥିଲା, ଟୋଟାଲ ମାଟିରେ ପଡ଼ିଗଲା, ମିଶିଗଲା। ମାନେ ଗଛକେ ଉଠେଇ ଦେଲେ ଗଛଟା ଭାଙ୍ଗିଗଲା। ଆଉ ଯେନ୍ଟାକି ମୁଇଁ କପା ବିଶେଷଜ୍ଞ ଆମର ନାରାୟଣ ଉପାଧ୍ୟାୟ ସାର୍, ତାଙ୍କର ପରାମର୍ଶ ନେଲି। ତାଙ୍କେ ଡାକିଲି, ସେ ନିଜେ ଆସିଲେ। ଔଷଧ ପ୍ରୟୋଗ ଲାଗି ମୋତେ ସେ ପରାମର୍ଶ ଦେଲେ। ଏନ୍ ପି କେ 5 ଗ୍ରାମ, ଜିଙ୍କ ସଲଫେଟ୍ 5 ଗ୍ରାମ, ବୋରନ୍ 1 ଗ୍ରାମ ପ୍ରଥମ ଡୋଜ୍ ସ୍ପ୍ରେ ଲାଗି କହିଲେ। ଆଉ ପ୍ରଥମ ଡୋଜ୍ ଯେତେବେଳେ ସ୍ପ୍ରେ କଲି, କିଛିଟା ପରିବର୍ତ୍ତନ, 7 ଦିନ ଭିତରେ ପୁରା ପରିବର୍ତ୍ତନ ଆସିଗଲା। ସେକେଣ୍ଡ ଡୋଜ୍ ତାପରେ ଦେବାର ଲାଗି ପରାମର୍ଶ ଦେଲେ। ୟୁରିଆ 10 ଗ୍ରାମ, ମ୍ୟାଗ୍ନେସିୟମ୍ ସଲଫେଟ୍ 10 ଗ୍ରାମ ଆଉ ବୋରନ୍ 1 ଗ୍ରାମ ଦେଲା ପରେ ପୁରା 2 ସପ୍ତାହ 15 ଦିନ ଭିତରେ ଗଛ ଆପେ ଆପେ ମାନେ ଅଧା ଉଠିଗଲା। 21-22 ଦିନ ଭିତରେ ଗଛଟା ପୁଣି ଥରେ ଫୁଲ ଫଲ ଆରମ୍ଭ ହେଇଗଲା। ଆଉ ଯେନ୍ଟାକି ଟୋଟାଲି ଆମର କୌଣସି ପ୍ରକାର ଆଶା ନାଇଁ ଥାଇ ସେନେ ସେ ଜାଗାରେ 2 ଏକରରେ ତଥାପି ଆମେ 12 କୁଇଣ୍ଟାଲ କପା ପାଇଥିଲୁ। ଆଶା ଲିଭି ଯାଇଥିବା କ୍ଷେତରେ 12 କୁଇଣ୍ଟାଲ କପା ଅମଳ କରିପାରିଥିଲେ ଶ୍ରୀଯୁକ୍ତ ପ୍ରଧାନ। ଏଥିରୁ ସେ ଉତ୍ସାହିତ ହୋଇ ପରବର୍ତ୍ତୀ ବର୍ଷ 2014 ମସିହାରେ 2.5 ଏକରରୁ 5.5 ଏକର ଏବଂ 2015 ମସିହାରେ ପ୍ରାୟ 8 ଏକର କପା ଚାଷ କରିଥିଲେ। ତାରପରେ ଗୋଟେ ଉତ୍ସାହ ବଢ଼ିଗଲା। 2014ରୁ ମାନେ ଆମେ ବଢ଼େଇ ଦେଲୁ କପାଟା। 2015 ବେଲକେ 8 ଏକର ପାଖାପାଖି 8 ଏକର, ଆଉ 2016ରୁ ଆମର ପୁରା 10 ଏକର କଣ୍ଟିନ୍ୟୁ ଚାଲିଛି। 2016 ମସିହାରୁ 10 ଏକର ଜାଗାରେ କପା ଚାଷ କରିଆସୁଛନ୍ତି ନିର୍ଭୀକ ଏବଂ ପ୍ରତିକୂଳ ପରିସ୍ଥିତିରେ ପଛଘୁଞ୍ଚା ନ ଦେଇଥିବା କପା ଚାଷୀ ଶ୍ରୀ କୃଷ୍ଣଚନ୍ଦ୍ର ପ୍ରଧାନ। ଶ୍ରୀ ପ୍ରଧାନ ଏକର ପ୍ରତି ହାରାହାରି 14 କୁଇଣ୍ଟାଲ କପା ଅମଳ କରୁଛନ୍ତି। ତାଙ୍କ ସହ କଥା ହେଇ ଆମେ ଜାଣିବାକୁ ପାଇଲୁ କେତେକ ସ୍ଥାନରେ ସେ 16 କୁଇଣ୍ଟାଲ ଏକର ପ୍ରତି ଅମଳ କରି ରେକର୍ଡ ସୃଷ୍ଟି କରିପାରିଛନ୍ତି। ପ୍ରତିବର୍ଷ ଆମର ଏକରକେ 14 କୁଇଣ୍ଟାଲ ଆସୁଛି, ଆଉ 10 ଏକର ଫିଲ୍ଡ ଟୋଟାଲ ଆମର ଯେତିକି ଅଛେ ଏଭରେଜରେ 14 ଆସୁଛେ। କିନ୍ତୁ ଏନ୍ତା ଗୋଟେ ଅଧେ ଫିଲ୍ଡ ଯେନ୍ଟାକି ପୁରା ଭଲ ହେସି ସେଟା 16-17 କୁଇଣ୍ଟାଲ ବି ଆସୁଛି। 2012 ମସିହାରୁ ସେ ବଖର ନଙ୍ଗଳ ବ୍ୟବହାର କରି କପା କ୍ଷେତରେ ହୁଡ଼ା ଟେକିବା କାର୍ଯ୍ୟ କରି ଆସୁଛନ୍ତି। ଫଳରେ ଶତକଡ଼ା 70% ଖର୍ଚ୍ଚ କମିଯାଇଛି। କପା ଚାଷରେ ସବୁଠୁ ଘାସ ବଛା ଏବଂ ହୁଡ଼ା ଟେକାରେ ହିଁ ଅଧିକ ଖର୍ଚ୍ଚ ହୋଇଥାଏ ଏବଂ ସମୟ ମଧ୍ୟ ଅଧିକ ନିବେଶ ହୋଇଥାଏ। ଇଞ୍ଜିନିୟରିଂ ସଂସ୍ଥା, ଏଗ୍ରିକଲଚର ଇଞ୍ଜିନିୟରିଂ ସଂସ୍ଥା ତରଫରୁ ଆମକୁ ଆମ ଯେଉଁ ଯୋଗାଇ ଦିଆଯାଉଛି ମାନେ bullock operated cotton bund ridger, ସେଇଟା 4200 ଟଙ୍କା ପାଖାପାଖି ଦାମ ଏବଂ 1045 ଟଙ୍କା 75% ଛାଡ଼ରେ ସେଇଟା ମିଳୁଛି। ଆମେ ସେ ଲୁହାର ଯେଉଁ କଟନ୍ ବଣ୍ଡ ରିଜର ଆମେ ଦେଖିଲେ ଦୁଇଟା, ଗୋଟେ ଚାଷୀମାନଙ୍କର ଯେଉଁ ମତାମତ ଯେ ଟିକେ ହାଲୁକା ଲାଗୁଛି, ବଳଦକୁ ବି କଷ୍ଟ ହେଉନି ଏବଂ ଲୋକ ଯିଏ ହଳ କରୁଛି ତାକୁ ମଧ୍ୟ କଷ୍ଟ ହେଉନି। ପୁରା 2 ଓଳି ଯଦି କାମ କରୁଛନ୍ତି ତ 3 ଏକର ହେଇଯାଉଛି। କାରଣ କପା ଫସଲ ଠିକ୍ ସମୟରେ ଯଦି କୁଡ଼ା ଖୁସା ହୁଡ଼ା ଟେକା ନ ଯିବ, ଘାସ ନ ବଛାଯିବ, ତ ଏ ଅମଳଟା ବହୁତ ମାତ୍ରାରେ ସେଟା ପ୍ରଭାବିତ ହୋଇଥାଏ। ଏବଂ ଠିକ୍ ସମୟରେ କରିବା ପାଇଁ ଅଳ୍ପ ସମୟରେ, କାହିଁକିନା ଲୋକମାନଙ୍କ ବର୍ତ୍ତମାନ ଯେ ମାନେ ମେକାନାଇଜେସନ୍ ବା ଆପଣ ଯାନ୍ତ୍ରିକରଣ ଯଦି ନ କରାଯିବ ତେବେ ଅଧିକ ପରିମାଣର ଜମି ସେ ଆଉ କପା ଚାଷ କରିପାରିବେନି, ଧୀରେ ଧୀରେ ଏରିଆ କମିଯିବ। ସମ୍ପୂର୍ଣ୍ଣ ନିମ୍ବ ଜାତୀୟ ଔଷଧରେ ନିର୍ଭର କରୁଥିବା ଶ୍ରୀ ପ୍ରଧାନ ଅନ୍ୟ ଚାଷୀମାନଙ୍କ ପାଇଁ ଉଦାହରଣର ବିନ୍ଦୁ ସାଜିଛନ୍ତି। ପରିବାରରେ ଗୋଟିଏ ପୁଅ ଏବଂ ଗୋଟିଏ ଝିଅକୁ ପାଠ ପଢ଼ାଇବାରେ ସକ୍ଷମ ହୋଇପାରିଛନ୍ତି ଶ୍ରୀଯୁକ୍ତ ପ୍ରଧାନ। କପାର ଉନ୍ନତିଟା ଆସ୍ତେ ଆସ୍ତେ ବଲ୍ର ସାଇଜ୍ ଗଛ ବି ଆସ୍ତେ ଆସ୍ତେ ଭଲ ବଢ଼ି ଆସୁଛି। ତ 2012 ପରେ ପରେ ଆମର କପା 6.5 ଗ୍ରାମରୁ 7 ଗ୍ରାମ, ଆଉ ଗଲା ବର୍ଷ ସବୁଠୁ ହାଏଷ୍ଟ ବଲ୍ ଆସିছে 8 ଗ୍ରାମ ବଲ୍ ଆସିଛି। ଆଉ 8 ଗ୍ରାମ ବଲ୍ ଆସିବାରଟା ଏତେ ସହଜ ନୁହେଁ। ସେ କପା ଛଡ଼ା ଧାନ, ମୁଗ, ଚିନାବାଦାମ ଏବଂ ଆମ୍ବ ଚାଷ କରନ୍ତି। ଆମ୍ବରୁ ମଧ୍ୟ ସେ ବେଶ ଆଦାୟ କରିଥାନ୍ତି। ଆଉ ଏଇଟା 2.5 ଏକରର 1 ହେକ୍ଟର ପୁରା ଅଛି, 2.5 ଏକର। ଆଉ 2.5 ଏକରରେ ଆମର କଳାହାଣ୍ଡିଆ ହିସାବ କିତାବରେ ଗୋଟେ ଆମର ପୁଡ଼ା ହିସାବ ହେସି, ତ 25 ପୁଡ଼ା ଧାନ ହେସି ଏଇଟା। କିନ୍ତୁ ମୋତେ ଆମର SPO ଯିଏ ସିଡ୍ସ ପ୍ରଡକ୍ସନ୍ ଅଫିସର, ଏ ବର୍ଷ ଏପ୍ରିଲ 27ରେ OUTରେ ଗୋଟେ ଚାଷୀ ସମ୍ବର୍ଦ୍ଧନା ଥିଲା, ସେ ଭିତରେ ଆମକୁ ସମ୍ବର୍ଦ୍ଧନା ଦେଇଥିଲେ। ଆଉ ପରାମର୍ଶ ମୋତେ ଦେଲେ ସୁଭାଷ ବେହେରା ଯେ ତୁମେ ଫାଉଣ୍ଡେସନ୍ ବିହନ ନେବ ଆଉ ସିଡ୍ କର୍ପୋରେସନ୍କେ ବିହନ ଦେବ। ଆମ୍ବରୁ ମଧ୍ୟ ସେ ବେଶ ଆଦାୟ କରିଥାନ୍ତି। ବର୍ଷାଦିନିଆ ଆମ୍ବ ଗଛ ଲଗେଇ ଚର୍ଚ୍ଚାର ପାତ୍ର ସାଜିଛନ୍ତି ଶ୍ରୀ ପ୍ରଧାନ। ହଁ, ଏଇ ଯେନ୍ ଆମ୍ବଟା ଏଇଟା ହେଉଛି ବର୍ଷାଦିନିଆ ଆମ୍। ଖରାଦିନ ଏଇ ଆମଟା ପ୍ରାୟ ନାଇଁ ଆସେ, ବହୁତ କମ୍ ଆସି, କିନ୍ତୁ ବର୍ଷା ଦିନ ପ୍ରଥମ ବର୍ଷାରେ ଏକା ବଉଳ ଆସବା ଏଇଟା। ଆଉ ଆମ୍ବଟା ଦଶହରା ପୂର୍ଣ୍ଣି ବେଲକେ ପାଚବା, କଞ୍ଚା ବେଲକେ ଟିକେ ଖଟା ଲାଗ୍ବା, କିନ୍ତୁ ପାଚିଗଲେ ମିଠା ଆସବା। ଏ ବର୍ଷକେ 2 ଥର ଆସୁଛି ଗଛ। କପା ଚାଷ ଏକ ଅର୍ଥକାରୀ ଫସଲ। ଏହି ଚାଷକୁ ଚାଷୀମାନେ ଠିକ୍ ଭାବରେ କପା ବିଶେଷଜ୍ଞଙ୍କ ପରାମର୍ଶ କ୍ରମେ କମ୍ ଖର୍ଚ୍ଚରେ ଚାଷ କରିବାର ଉପାୟ ଅବଲମ୍ବନ କଲେ କମ୍ ଖର୍ଚ୍ଚରେ ଅଧିକ ଅମଳ ପାଇପାରିବେ, ଯେମିତିକି ସଫଳ ଚାଷୀ ଶ୍ରୀ କୃଷ୍ଣଚନ୍ଦ୍ର ପ୍ରଧାନ।